ହ୍ୟାଲୋ ପିଲାମାନେ, ପୂର୍ବରୁ ତୁମମାନେ ବହୁଭୁଜର ସାଦୃଶ୍ୟତା, ତ୍ରିଭୁଜମାନଙ୍କର ସାଦୃଶ୍ୟତା ବିଷୟରେ ଶିକ୍ଷା ଲାଭ କରିଛ। ଆଜି ଆମେ ସମକୋଣୀ ତ୍ରିଭୁଜର ସାଦୃଶ୍ୟ ବିଷୟରେ ଶିକ୍ଷା ଲାଭ କରିବା। ଆଜିର ଆଲୋଚ୍ୟ ବିଷୟ ସମକୋଣୀ ତ୍ରିଭୁଜରେ ସାଦୃଶ୍ୟ। ଆସ ପିଲାଏ, ଆଜି ଆମେ ସମକୋଣୀ ତ୍ରିଭୁଜର ସାଦୃଶ୍ୟ ଉପରେ ଗୋଟିଏ ପ୍ରମେୟଟି ଆଲୋଚନା କରିବା। ପ୍ରମେୟଟି ହେଲା, ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଓ ପରସ୍ପର ସଦୃଶ। ଆସ ପିଲାଏ, ପ୍ରମେୟଟି ପ୍ରମାଣ କରିବା ପାଇଁ କ'ଣ ଦିଆଯାଇଛି ଦେଖିନେବା। ଦତ୍ତ, ତ୍ରିଭୁଜ ଏବିସିରେ ଏଙ୍ଗେଲ ଏବିସି ସମକୋଣ ଏବଂ ବିଡି ଲମ୍ବ ଏସି। ଏଠାରେ ଆମେ କ'ଣ ପ୍ରମାଣ କରିବାକୁ ହେବ? ପ୍ରାମାଣ୍ୟ। ତ୍ରିଭୁଜ ଏବିସି ସଦୃଶ୍ୟ ତ୍ରିଭୁଜ ଏଡିବି ସଦୃଶ୍ୟ ତ୍ରିଭୁଜ ବିଡିସି। ପିଲେ ଆସ, ଏହାର ପ୍ରମାଣଟି କରିବା। ପ୍ରମାଣ, ତ୍ରିଭୁଜ ଏବିସି ଓ ତ୍ରିଭୁଜ ଏ ଡି ବି ମଧ୍ୟରେ ଏଙ୍ଗେଲ ବି ଏ ସି ଇଜ୍ ଇକ୍ୱାଲ୍ ଟୁ ଏଙ୍ଗେଲ ବି ଏ ଡି ଏବଂ ଏଙ୍ଗେଲ ଏ ବି ସି ଇଜ୍ ଇକ୍ୱାଲ୍ ଟୁ ଏଙ୍ଗେଲ ଏ ଡି ବି ସମକୋଣ ହେତୁ ଦେର୍ଫୋର୍ ତ୍ରିଭୁଜ ଏ ବି ସି ସଦୃଶ୍ୟ ତ୍ରିଭୁଜ ଏ ଡି ବି କୋ କୋ ସାଦୃଶ୍ୟ। ବର୍ତ୍ତମାନ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ବି ଡି ସି ମଧ୍ୟରେ ଏଙ୍ଗେଲ ଏ ବି ସି ଇଜ୍ ଇକ୍ୱାଲ୍ ଟୁ ଏଙ୍ଗେଲ ବି ଡି ସି ସମକୋଣ ଏଙ୍ଗେଲ ବି ସି ଏ ଇଜ୍ ଇକ୍ୱାଲ୍ ଟୁ ଏଙ୍ଗେଲ ବି ସି ଡି। ଦେର୍ଫୋର୍ ତ୍ରିଭୁଜ ଏ ବି ସି ସଦୃଶ୍ୟ ତ୍ରିଭୁଜ ବି ଡି ସି କୋଣ କୋଣ ସାଦୃଶ୍ୟତା ହେତୁ ଏକ ଓ ଦୁଇରୁ ଆମେ ପାଇଲେ ତ୍ରିଭୁଜ ଏ ବି ସି ସଦୃଶ୍ୟ ତ୍ରିଭୁଜ ଏ ଡି ବି ସଦୃଶ୍ୟ ତ୍ରିଭୁଜ ବି ଡି ସି ପ୍ରମାଣିତ। ଆଶା ପିଲାମାନେ, ଏହି ପ୍ରମେୟ ସମ୍ବନ୍ଧୀୟ ଅନୁସିଦ୍ଧାନ୍ତଟି ଜାଣିବା। ଅନୁସିଦ୍ଧାନ୍ତଟି ହେଲା, ତ୍ରିଭୁଜ ଏବିସିରେ ଏଙ୍ଗେଲ ଏବିସି ସମକୋଣ ଏବଂ ବିଡି ଲମ୍ବ ଏସି ହେଲେ
AB ର স্কয়ার ইজ ইকুয়াল টু AD ইনটু AC, BC ର স্কয়ার ইজ ইকুয়াল টু CD ইনটু AC এবং BD ର স্কয়ার ইকুয়াল টু AD ইনটু DC। আসো পিলাই AB স্কয়ার ইজ ইকুয়াল টু AD ইনটু AC প্রমাণটি করিবা। आमे पूर्वरु जानिचे त्रिभुज एबीसी सदृश त्रिभुज एडीबी सदृश त्रिभुज गुड़िकर अनुरूप बाहु माने कौन कहिले देखी निश्चित भावे माने समानुपाती देयरफोर एबी बाय एडी इज इक्वल टू बीसी बाय DB is equal to AC by AB. एथरु आमे AB by AD is equal to AC by AB नहीं पाइबा AB रो square is equal to AD into AC. प्रमाणित वर्तमान आम BC रो स्क्वायर इक्वल टू CD इनटू AC प्रमाण करिबा। आमे पूर्वरु जानिजे त्रिभुज ABC सदृश त्रिभुज BDC सदृश त्रिभुज गुड़िकर अनुरूप बाहु माने कौन हे कहला देखी निश्चित भाव समानुपाती तेणु आम एठा लेखिपरिया AB by BD is equal to AC by BC is equal to BC by DC। अच्छा देखिल AC by BC is equal to BC by कौन लिखि परबा DC। अच्छा दिस इंप्लाइज BC रो स्क्वायर इक्वल टू कौन हेबो AC इनटू DC। प्रमाणित वर्तमान आमे BD स्क्वायर इक्वल टू AD इनटू DC प्रमाण करिबा। आमे जानिचे त्रिभुज ए डी बी सदृश त्रिभुज बी डी सी देयरफोर ए डी बाय बी डी इज इक्वल टू डी बी बाय डी सी इज इक्वल टू कौन हेबो कहिला देखी हाँ निश्चित भावरे ए बी बाय BC। Therefore, AD by BD is equal to DB by DC. This implies BD ra square is equal to AD into DC. प्रमाणित पिला माने आज हमें कौन सिखिले ABC त्रिभुज रे एंगल बी समकोण BD लंब AC हेले त्रिभुज ABC सदृश त्रिभुज ADB सदृश त्रिभुज BDC। आज पे ये तिकी बाय बाय।